ইসলামী থাকবার কারণে আর পদমপুর লাল বিহারি মিশ্র যে অছেন সে আগে বয়স্ক হয় তাঁকু আমি এই মঞ্চে সম্বাদিত করবো সেথিলে মিশ্র আজ্ঞা অনুরোধ করছে আনন্দ পালাম চর্চা ব্লক আপনার স্বাগত আসুন দেখমা আজ 2023 জানুয়ারি 27 রে বরগড় জেলা পাইকমাল ব্লক লোকরা পঞ্চায়েত এক বরগড় জেলার সাংবাদিক সম্মিলনী অনুষ্ঠিত হয়েছিল এ বরগড় জেলার সমস্ত অধিকাংশ সাংবাদিক উপস্থিত রয়ে বরিষ্ঠ সাংবাদিক আমার শ্রীযুক্ত লাল বিহারী মিশ্র সম্মান জনাইলে মুখ্য অতিথি যে কার্য সুচারুরূপে চলাই মুখ্য ব্যক্তি শ্রীযুক্ত রমেশ চন্দ্র বারিক আয়োজন করে এ বরগড় জেলার সমস্ত সাংবাদিক আসিকি নিজ নিজ কিছু অনুভব মতামত রাখিকি ভাল খুশি সাংবাদিক সম্মিলনী বন্ধু মিলন যে কার্যক্রমটা হয়েছিল সেতিরে সামিল হয়ে আসুন দেখমা এর কিছু মুহূর্ত আন্দোলন অভিনন্দন জনাইছে নমস্কার জনাইছে শুভেচ্ছা জনাইছে ধন্যবাদ ধান স্টোরি গুটি হুয়ে আছে অঙ্গ নদী বন্ধু কথা সব যেতে প্রোগ্রাম করা যেত বেলা আন্দোলন হোলা প্রচন্ড খরা আর সেই সময় ডালমা টিকে ভাত টিকে কেতে মিলবা কি মিলে সেটা ঠিক ঠিকানা নাই কিন্তু কথা রহুতলা যে কম সাংবাদিক রহুলে সেই সাংবাদিক আন্দোলন সামিল করা সে সাংবাদিক মানে বি আন্দোলন কলম আও পেপর মাধ্যম অনেক সাংবাদিক আজ নাই আমার গ্রহণ কিন্তু সে আন্দোলন অনেক রূপরেখা দিয়া যাইছে ছত্তিশগড় রে আমি মিশি যাবো কেতবে আমি ওড়িশার নাই রহু বিভিন্ন না দিয়ে বিভিন্ন মুদা নিয়ে আন্দোলন করা যায় আজ আন্দোলন নিশ্চিত ভাবে তার ফল প্রদান করছে সব সাংবাদিক মানুষ তো ধন্যবাদ দেওয়ার কথা যে মানে নাইন সে বর্তমান চির স্মরণীয় হয়ে রয়েবে তার সাথে সাথে যে কথা কুয়া যাচ্ছে যে প্রকৃতরে পুরোধা সাজি রমেশ ভাই
ଯେମନ ବଡ଼ ଭାଇ ସେ ବର୍ତ୍ତମାନ ଅଛନ୍ ଯେତେବେଳେ ବି ବର୍ଷା ହୁଏ କି ନାଇଁ ପ୍ରଥମେ ଗୋଟେ ଫଟୋଟେ ପଳେଇ ହବ ଯେ ସମସ୍ୟା ଛାତ୍ରଛାତ୍ରୀଙ୍କ ସମସ୍ୟା ରୋଗୀ ବୁହା ହଉଛନ୍ ମେଡ଼ିକାଲ ପ୍ରୋବ୍ଲେମ ନାନା ପ୍ରକାର ସମସ୍ୟାକେ ନେଇକରି ସେ ଡେଲି ମାନେ ବାରମ୍ବାର ଫୋନ କରିକିରି ସେ ହଇରାଣ କରିବ ଯେତେ ହେଲେ ବି ନ୍ୟୁଜ୍ ବାହାରିବ ଆଜି ନହେଲେ ଦାଦା ନା ବାହାର ଗମକେ ସେଇଟା ଟିକେ ଆସିକିରି ତୁମେ କଲେ ନା ହେତା ପାକେଟରେ ପଇସା ଥାଉ ନାଇଁ ଥାଉ କିନ୍ତୁ ଆସବାକେ ପଡ଼ବା ଆସିକିରି କଭର କରବା ପଡ଼ବା ଏମିତି ସ୍ଥିତି ଥିଲା ଯେତେବେଳେ ଆଜି ନଦୀବନ୍ଧ ଯୋଜନା ଯଦି କଥା କହମା ଗୋଟେ ବ୍ରିଜଟିଏ ହେଉଛି ଦୁଇ ଗାଁକେ ବର୍ତ୍ତମାନ ସଂଯୋଗୀକରଣ କରାଯିବା ଛତିଶଗଡ଼ ସାଙ୍ଗେ ଓଡ଼ିଶାର ମିଳନ ହେବା ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ ଆଉ ଧନ୍ୟବାଦ ଦେବି ମୁଁ ରମେଶ ଦାଦାଙ୍କୁ ସେ ସମୟ ସ୍ମୃତି ଫେର ମନେ ପଡ଼ିଗଲା ଆଜି ଇଏ ଆମ୍ବ ତୋଟାରେ ଧନ୍ୟବାଦ ଆମର ଜଣେ ଜନପ୍ରତିନିଧି ସେଟା ଜିତିଥାନ୍ ମଞ୍ଚ ଉପରେ ବାରମ୍ବାର କହିଲେ ଯେ କହିଲେ ରମେଶ ସାଙ୍ଗେ କହିଲେ ମୁଁ ଜିତିଛେ ବୋଲି କହିଲେ ସନ୍ତାନ ମୋତେ ଡାକିଲେ ସାଙ୍ଗେ ସାଙ୍ଗେ କହିଲେ ହେ ରମେଶ ହେଲେ ସେ କହୁଛନ୍ କି ଏଇ ଯେନ୍ ସମ୍ପୂର୍ଣ୍ଣ ଆନ୍ଦୋଳନ ବୋଲିକିରି ପ୍ରକୃତରେ କାହାକେ ଆଉ ଜାଣିବାର ବାକି ନାଇଁ ନ କି ଏଇ ଅଞ୍ଚଳର ଲୋକ ପର୍ଟିକୁଲାରଲି ମାନେ କହିଲେ ଯାଇକିରି ସେମାନେ ଜାଣିବେ ସେ କଥା ନୁହେଁ ସେ ରମେଶ ବାରିଦା ଆମେ ପ୍ରାୟ ଜାଣିବାରେ ମୁଁ ତାକୁ ଜାଣିଛେ ସେଇ ସନ୍ତାନ ଦାଙ୍କ ଜରିଆରେ ଆମେ ଦରହାକେ ଆସୁଥିଲୁ ସେତେବେଳେ ଏ ଯୋଗାଯୋଗ ନାଇଥାଏ ମାନେ ଇ ଯେନ୍ ଅଙ୍ଗ ନଦୀ ବନ୍ଧର ଇ ପାଖେ ରହୁଥିବା ଲୋକମାନଙ୍କର ସମସ୍ୟା ସେମାନଙ୍କର ମେଡ଼ିକାଲ ଅସୁବିଧା ତାଙ୍କର ଥାନା ତାଙ୍କର ତହସିଲ ତାଙ୍କର ସ୍କୁଲ ସବୁର ହେଲା ନଦୀର ଇଫାଲେ ସେମାନେ କିନ୍ତୁ ରହୁଥିଲେ ଇଫାଲେ ତ ସେ ସମୟରେ ଯେତେବେଳେ ପାଣି ଚାଲୁଥିବା ପ୍ରାୟ ଅଣ୍ଟେ ଡେଙ୍ଗର ପାଣି ଚାଲୁଥିବା ଛୁଆମାନେ ଟ୍ରାକ୍ଟରରେ ବସିକିରି ପରୀକ୍ଷା ଦେଇଯାଉଥିବେ ମେଟ୍ରିକ ପରୀକ୍ଷା ଯେନ୍ ଦୃଶ୍ୟ ଯେତେବେଳେ ଆମେ ଫଟୋ ବହୁତ ସମୟରେ ଆସିଛୁ ବି ବହୁତ ସମୟରେ ରମେଶ ଦାଦା ଆମର ପାଖକେ ପଠେଇ ଦିଅନ୍ତି ଫଟୋ ଭିଡ଼ିଓ ସେଇଟା ଯେତେବେଳେ ଗଣମାଧ୍ୟମରେ ବାଜେ ଅନେକ ଲୋକଙ୍କର ହୃଦୟ ସେତେବେଳେ ମାନେ ଦୋହଲି ଯାଉଥିଲା ଯେ ଆଜି ବି ଦେଶ ସ୍ୱାଧୀନ ହେବାର ମାନେ 70-75 ବର୍ଷ ପରେ ଏବେ ବି ଓଡ଼ିଶାର ଅନେକ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇକି ରହିଛେ ଧନ୍ୟବାଦ ମୁଁ ଦେମି ସେ ଇ ଅଞ୍ଚଳର ଜନପ୍ରତିନିଧିମାନଙ୍କୁ ଯେଉଁମାନେ କି ସରକାରରେ ଥାଇକିରି ବି ଇ ପ୍ରକାରର ଦୃଷ୍ଟି ଆନ୍ଦୋଳନ ଆକର୍ଷଣ ନାଇଁ କରୁଥାଏ ଆଉ ଗୋଟେ ବ୍ରିଜ ତିଆରି ହେବାର ଲାଗି 75 ବରଷ ଲାଗିଗଲା ଆଉ ସେଥିରେ ଆମେମାନେ ବି ଦାୟୀ ଆମେମାନେ ଯେନ୍ ପ୍ରତିନିଧି ଅଛୁ ଆମେମାନେ ଯେନ୍ ଗଣମାଧ୍ୟମ ପ୍ରତିନିଧି ଅଛୁ କି ଯେନ୍ ଲୋକ ପ୍ରତିନିଧି ନିର୍ବାଚିତ ପ୍ରତିନିଧି ଅଛୁ ଆମେମାନେ ବି ଦାୟୀ ଯେ ଆମର ଅଞ୍ଚଳର ଗୋଟେ ସମସ୍ୟାକେ ଆମେ ଭୁବନେଶ୍ୱର ତକ ପହଞ୍ଚେଇ ନାଇଁ ପାରୁଥାଇ ଯେନ୍ ସମୟରେ ଆଜି ଡେଟ୍ରେ ଯଦି ଗୋଟେ ରାଜନୈତିକ ସଭା ହେବା ଯଦି ଆମେ ହଜାର ଲୋକଙ୍କ ଲାଗି ଗୋଟେ ମିଟିଂ ଆରେଞ୍ଜ କର୍ମା ବୋଲେ ଅତି କମ୍ରେ ଲକ୍ଷେ ଟଙ୍କା ଖର୍ଚ୍ଚ ସେ ସେନ୍ତା ସମୟରେ ରମେଶ ବାରିକ ଝାରବନ୍ଦ ବା ପଦମପୁର ପାଇକମାଲ ଅଞ୍ଚଳରୁ ବି 2-3-4-5 ଗାଡ଼ିରେ ଲୋକ ନେଇକିରି ଜିଲ୍ଲାପାଳ ଅଫିସ ଘେରାଉ କରିବାଟା ଆମର ନଜିର ଅଛେ ଆଉ ଏଇଟା ତ ରହିଲା 5 ଗାଁର କଥା ଯେଉଁମାନେ ସାମିଲ ହେଇଥିଲେ ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ ଯାହା ହଉ ଏତେ ଦିନ ପରେ ହଉ ପଛେ ଗୋଟେ ବ୍ରିଜ ତିଆରି ହେବା ଆଉ ଏ ବ୍ରିଜର ବ୍ୟବହାର ସେମାନେ କରିବେ ଏବଂ ସେମାନେ ବି ନିଜକେ ଓଡ଼ିଶା ସାଙ୍ଗେ ଆମେ ଅଛୁ ବୋଲିକିରି କହିବେ ଆମେ ବି ନିଜେ ବହୁତ ଥର ନ୍ୟୁଜ୍ କରିଛୁ ଯେ ଯେତେବେଳେ ସେ ଏ ଅଞ୍ଚଳର ଲୋକମାନେ କହୁଥିଲେ କି ଆମେ ଛତିଶଗଡ଼ରେ ମିଶିଯିବୁ ପ୍ରକୃତରେ ସେମାନେ ସେଇଟା ଅଭିମାନରେ କହୁଥିଲେ ଯେ କାହିଁକି ଲାଗି ଆମକୁ ବୈମାତୃକ ମନୋଭାବ କରାଯାଉଛେ ଆଉ ବାରମ୍ବାର ଦାବି ସତ୍ତ୍ୱେ ବି ଆମର ଏଇ ଅଞ୍ଚଳର ମାନେ ଦାବିଟାକେ ଅଣଦେଖା କରାଯାଉଛେ ବୋଲିକିରି ବହୁତ ଥର ଆମେ ନ୍ୟୁଜ୍ କଲାବେଳେ ଲେଖ୍ସୁଁ ଦୁଇଟା ଜିନିଷ ଯେ ଯେତେବେଳେ ପଦ୍ମପୁର ନାଁ ଧରାଯାଇସି ସେତେବେଳେ ଗୋଟେ ଟେଗ୍ଲାଇନ୍ ଲାଗ୍ସି ଚିର ମରୁଡ଼ି ପ୍ରପୀଡ଼ିତ ଏବେ ବି ବହୁତ ଜାଗାରେ ନ୍ୟୁଜ୍ ଲେଖିଲା ବେଳକେ ପହିଲା ପଦ୍ମପୁର ନାଁ ଧରିଲା ବେଳକେ ପହିଲା ଲେଖା ଆସି ଚିଡ଼ ମରୁଡ଼ି ପ୍ରପୀଡ଼ିତ।